नमस्कार। आसंतु आज एक एमिति घटना उपरे नजर पकाइबा जहाँ हिंदू पुराणर सबुठारु आश्चर्यजनक तथा शिक्षणीय कहानी मध्यरु गोटिए। एहा केवल गोटे साधारण पौराणिक गाथा नुहे, एहा हेउछि बुझामणा, तीक्ष्ण बुद्धि एवं गभीर भक्तिर एक जीवंत उदाहरण। गोटे असंभव परिस्थिति को केमिति निजर ज्ञान आउ समर्पण बଳରେ संपूर्ण रूपे बदलाई दिया जाई पारे, आमे ताहा ही एही आलोचनारे देखिबाकु जाउछे। ଏହି ଶବ୍ଦଗୁଡ଼ିକ ଉପରେ ଟିକେ ଧ୍ୟାନ ଦେବା। ଏହି ଗୋଟିଏ ଶକ୍ତିଶାଳୀ ଉକ୍ତି ଆମକୁ ସିଧାସଳଖ ମହାଭାରତର ସେହି ରୋମାଞ୍ଚକର ମୁହୂର୍ତ୍ତକୁ ନେଇଯାଏ। ଭାବନ୍ତୁ ତ, ଜଣେ ନିଷ୍ଠାପର ପତ୍ନୀ ସାବିତ୍ରୀ ସ୍ୱୟଂ ମୃତ୍ୟୁର ଦେବତା ଯମରାଜଙ୍କ ସାମ୍ନାରେ ଛିଡ଼ା ହୋଇ ନିଜର ବୁଦ୍ଧି ଆଉ ତର୍କର ଲଢ଼େଇ କରୁଛନ୍ତି। ନିଜ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ରକ୍ଷା କରିବା ପାଇଁ ସେ ମୃତ୍ୟୁ ଦେବତାଙ୍କ ପଛେ ପଛେ ଚାଲିଛନ୍ତି। ଏଠାରେ ତାଙ୍କର ପ୍ରତ୍ୟେକଟି ଶବ୍ଦ ଗୋଟେ ଗୋଟେ ଅସ୍ତ୍ର ପରି କାମ କରୁଛି। ତେବେ ଆସନ୍ତୁ ଦେଖିବା ପ୍ରଥମ ଭାଗ, ମୃତ୍ୟୁ ଦେବତାଙ୍କ ସାମ୍ନା କରିବା। ଏହି ଘଟଣାଟି ମହାଭାରତର ବନ ପର୍ବରୁ ଆସିଛି, ଯେଉଁଠି ପ୍ରକୃତ ଖେଳ ଆରମ୍ଭ ହେଉଛି। ଆଚ୍ଛା, ଏବେ ଏହି ମୁହୂର୍ତ୍ତଟି ବହୁତ କୌତୂହଳପୂର୍ଣ୍ଣ। ଯମରାଜ ଏଠାରେ ଗୋଟେ ଲକ୍ଷ୍ମଣ ରେଖା ଟାଣି ଦେଉଛନ୍ତି। ସେ ପୁରା ସ୍ପଷ୍ଟ ଭାବରେ କହୁଛନ୍ତି, ସତ୍ୟବାନଙ୍କ ଜୀବନ ବ୍ୟତୀତ ଆଉ ଯାହା ଇଚ୍ଛା ମାଗ। ଏହାର ମାନେ ହେଉଛି ଯମରାଜ ସାବିତ୍ରୀଙ୍କୁ ଗୋଟେ ବଡ଼ ଆହ୍ୱାନ ଦେଉଛନ୍ତି ଯେ ଏଇ କଠୋର ନିୟମ ଭିତରେ ରହି କିଛି ଗୋଟେ ରାସ୍ତା ବାହାର କରି ଦେଖାଅ। ଆଉ ସାବିତ୍ରୀ ଠିକ୍ ତାହା ହିଁ କରିବାକୁ ଯାଉଛନ୍ତି। ଏବେ ଆଲୋଚନା କରିବା ଦ୍ୱିତୀୟ ଭାଗ, ଧର୍ମର ରଣନୀତି। ସାବିତ୍ରୀ କେମିତି ଏକ ଚତୁର ଗୋଟି ଚାଳନା କଲେ, ତାହା ଆମେ ଏଠାରେ ଦେଖିବା। ସାବିତ୍ରୀଙ୍କର ଏହି ଚମତ୍କାର ରଣନୀତିକୁ ବୁଝିବାକୁ ହେଲେ ପ୍ରଥମେ ଧର୍ମର ପ୍ରକୃତ ଅର୍ଥ ବୁଝିବା ନିହାତି ଜରୁରୀ। ସାବିତ୍ରୀ କୌଣସି ସାଧାରଣ ଯୁକ୍ତି କରୁନାହାନ୍ତି। ସେ ଯମରାଜଙ୍କୁ ଧର୍ମରାଜ ବୋଲି ସମ୍ବୋଧନ କରୁଛନ୍ତି। ମାନେ ସେ ଯମରାଜଙ୍କୁ ମନେ ପକାଇ ଦେଉଛନ୍ତି ଯେ ସାଧୁମାନଙ୍କର ତପସ୍ୟା କିପରି ଏହି ଦୁନିଆକୁ ଧରି ରଖିଛି। ଏହିପରି ଭାବରେ ସେ ଖୁବ୍ ସୁନ୍ଦର ଭାବରେ ମୃତ୍ୟୁ ଦେବତାଙ୍କର ନ୍ୟାୟପରାୟଣତାକୁ ହିଁ ଏକ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଏହା ହେଉଛି ବୁଦ୍ଧିମତ୍ତାର ଏକ ଜବରଦସ୍ତ ଯୁଦ୍ଧ। ଧ୍ୟାନ ଦିଅନ୍ତୁ, ସାବିତ୍ରୀ କେତେ ଗଭୀର ସମ୍ମାନ ଏବଂ ସୁନ୍ଦର ବାକ୍ୟ ପ୍ରୟୋଗ କରି ମୃତ୍ୟୁ ଦେବତାଙ୍କ ହୃଦୟକୁ ତରଳାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ କଥାରେ ଏତେ ମଧୁରତା ଆଉ ଯୁକ୍ତି ଥିଲା ଯେ ନିଜେ ଯମରାଜ ମଧ୍ୟ ଅଟକି ଯାଇ ତାହା ଶୁଣିବାକୁ ବାଧ୍ୟ ହୋଇଥିଲେ। ଏହାକୁ ହିଁ କୁହାଯାଏ ପ୍ରକୃତ କଥାବାର୍ତ୍ତା କଳା। ଆଉ ତାପରେ ଦେଖନ୍ତୁ ବରପ୍ରାପ୍ତିର ଏହି କ୍ରମଟି କିପରି ଆଗକୁ ବଢ଼ୁଛେ। ସାବିତ୍ରୀ ଯେତେବେଳେ ବର ମାଗିବା ଆରମ୍ଭ କରନ୍ତି, ସେ କ'ଣ ନିଜ ପାଇଁ କିଛି ମାଗନ୍ତି କି? ନା, ପ୍ରଥମେ ନିଜ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଓ ହଜିଯାଇଥିବା ରାଜ୍ୟ ଫେରି ପାଇବାକୁ ମାଗନ୍ତି। ତାପରେ ନିଜ ପିତାଙ୍କ ପାଇଁ ବର ମାଗନ୍ତି। ଏହି ପଦକ୍ଷେପଗୁଡ଼ିକ ଦର୍ଶାଉଛି ଯେ ସେ କିପରି ସମ୍ପୂର୍ଣ୍ଣ ନିଃସ୍ୱାର୍ଥପର ଭାବେ ନିଜ ଆଗରୁ ଅନ୍ୟମାନଙ୍କୁ ପ୍ରାଥମିକତା ଦେଉଛନ୍ତି। ଆଉ ଏହା ଯମରାଜଙ୍କୁ ଆହୁରି ପ୍ରଭାବିତ କରିଦିଏ। ଏବେ ଆସନ୍ତୁ ଆମର ତୃତୀୟ ଭାଗକୁ, ବିରୋଧାଭାସୀ ବର। ଏହିଠାରେ ହିଁ ସାବିତ୍ରୀ ତାଙ୍କର ସବୁଠାରୁ ବଡ଼ ବୌଦ୍ଧିକ ଜାଲ ବିଛାଇଛନ୍ତି। ଉପରକୁ ଦେଖିଲେ କ'ଣ ଲାଗୁଛି? ଲାଗୁଛି ଯେମିତି ଏହା ଏକ ସାଧାରଣ ବଂଶବୃଦ୍ଧିର ଅନୁରୋଧ। କେହି ବି ଭାବିବ ଯେ ସାବିତ୍ରୀ କେବଳ ନିଜ ପରିବାରର ନାମ ବଢ଼ାଇବା ପାଇଁ 100 ପୁତ୍ର ମାଗୁଛନ୍ତି। କିନ୍ତୁ ଟିକେ ଗଭୀର ଭାବେ ଚିନ୍ତା କରନ୍ତୁ, ଏହା ଥିଲା ଏକ ବିରାଟ ବଡ଼ ଚାଲ। କାରଣ ସେ ବହୁତ ଚତୁରତାର ସହ ନିଜ ସ୍ୱାମୀ ସତ୍ୟବାନଙ୍କ ନାମ ଏଥିରେ ସିଧାସଳଖ ଯୋଡ଼ି ଦେଇଛନ୍ତି। ଓ ଠିକ୍ ଏହିଠାରେ ବାଜି ପଲଟିଗଲା। ଯମରାଜ ସାବିତ୍ରୀଙ୍କର ମଧୁରା କଥାରେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ସେ ଆଗକୁ ଆସିବାକୁ ଥିବା ସମସ୍ୟାକୁ ନ ବୁଝି ହିଁ ବର ପ୍ରଦାନ କରିଦେଲେ। ସେ ସିଧା କହିଦେଲେ, ସେହିପରି ହେଉ, ଅର୍ଥାତ୍ ତଥାସ୍ତୁ। ଏହି ମୁହୂର୍ତ୍ତଟି କାହାଣୀରେ ଏକ ଭୟଙ୍କର ଉତ୍କଣ୍ଠା ସୃଷ୍ଟି କରେ। ଆଉ ଏଇଠି ଦେଖନ୍ତୁ ଯାଦୁ। ଏହା ହେଉଛି ସେହି ସବୁଠାରୁ ବଡ଼ ପ୍ରକାଶ। ସାବିତ୍ରୀ ଏବେ ସେହି ଛୋଟ ତ୍ରୁଟିକୁ ଦର୍ଶାଉଛନ୍ତି ଯାହା ଯମରାଜ କରି ବସିଛନ୍ତି। ହଠାତ୍ ଯମରାଜଙ୍କର ହୃଦୟଙ୍ଗମ ହେଲା ଯେ ସାବିତ୍ରୀଙ୍କୁ ସତ୍ୟବାନଙ୍କର ଔରସରୁ 100 ପୁତ୍ର ପ୍ରାପ୍ତିର ବର ଦେଇ ସେ ନିଜେ ହିଁ ଅଜାଣତରେ ସତ୍ୟବାନଙ୍କୁ ଜୀବିତ କରିବାର ନିର୍ଦ୍ଦେଶ ଦେଇ ସାରିଛନ୍ତି। ଏହା ପ୍ରମାଣ କରେ ଯେ ଉଚ୍ଚକୋଟୀର ବୁଦ୍ଧିମତ୍ତା ସାମ୍ନାରେ ସାକ୍ଷାତ୍ ମୃତ୍ୟୁ ମଧ୍ୟ ହାର ମାନିବାକୁ ବାଧ୍ୟ। ଚତୁର୍ଥ ଭାଗ ଆଡ଼କୁ ଆସିବା, ଯାହା ହେଉଛି ଭକ୍ତି ଏବଂ ନିଃସ୍ୱାର୍ଥପର ତ୍ୟାଗ। ଏହି ଚତୁର୍ଥର ପଛରେ ଯେଉଁ ଗଭୀର ଭାବନା ଲୁଚି ରହିଛି ତାହା ଜାଣିବା ବହୁତ ଦରକାର। ଦେଖନ୍ତୁ, ସାବିତ୍ରୀ ଯମରାଜଙ୍କୁ ଗୋଟେ କଥା ପୁରା ସ୍ପଷ୍ଟ କରିଦେଇଥିଲେ ଯେ ସ୍ୱାମୀଙ୍କ ବିନା ସ୍ୱର୍ଗସୁଖ ମିଳୁ କି ଅମାପ ଧନ ସମ୍ପତ୍ତି ମିଳୁ କିମ୍ବା ନିଜର ଜୀବନ ମଧ୍ୟ ତାଙ୍କ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟହୀନ। ଏହା କୌଣସି ସାଧାରଣ କଥା ନୁହେଁ, ଏହା ତାଙ୍କର ସମ୍ପୂର୍ଣ୍ଣ ସମର୍ପଣର ଚୂଡ଼ାନ୍ତ ନିଦର୍ଶନ। ସେ କୌଣସି ଜାଗତିକ କିମ୍ବା ସ୍ୱର୍ଗୀୟ ଲାଭ ଅପେକ୍ଷା ନିଜ ସ୍ୱାମୀଙ୍କ ସହ ଏକାଠି ରହିବାକୁ ହିଁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥିଲେ।
ଏହି ସ୍ଥାନରେ ହିଁ ମୂଳ କାହାଣୀଟି ଆମକୁ ଏକ ଗଭୀର ଶିକ୍ଷା ଦେଉଛି। ଏହା କେବଳ ଦୁଇଜଣ ପ୍ରେମୀଯୁଗଳଙ୍କ ଭିତରେ ଥିବା ସାଧାରଣ ଆକର୍ଷଣର କଥା ଆଦୌ ନୁହେଁ, ବରଂ ଏହା ହେଉଛି ପ୍ରକୃତ ପ୍ରେମର ଏକ ସୁନ୍ଦର ଚିତ୍ରଣ, ଯେଉଁଥିରେ ନିଃସ୍ୱାର୍ଥପର ଭକ୍ତି ଏବଂ ଅସୀମ ତ୍ୟାଗ ଭରି ରହିଛି। ଆମେ କହିପାରିବା ଯେ ସାବିତ୍ରୀଙ୍କର ଏହି ଅତୁଳନୀୟ ଭକ୍ତି ହିଁ ସତ୍ୟ ପ୍ରେମର ପ୍ରକୃତ ମାନେ ବୁଝାଉଛି। ଆଉ ଶେଷରେ ଯାହା ହେବାର ଥିଲା ତାହା ହିଁ ହେଲା। ବିଜୟ ସୁନିଶ୍ଚିତ ହେଲା। ଯମରାଜ ହାର ମାନି ନିଜ କଥା ରଖିଲେ ଏବଂ ସତ୍ୟବାନଙ୍କ ଆତ୍ମାକୁ ମୃତ୍ୟୁ ପାଶରୁ ମୁକ୍ତ କଲେ। କେବଳ ସେତିକି ନୁହେଁ, ସାବିତ୍ରୀଙ୍କର ଏହି ଅଦ୍ଭୁତ ବୁଦ୍ଧିମତ୍ତା ଆଉ କଥାବାର୍ତ୍ତାର ଶୈଳୀରେ ସେ ଏତେ ପ୍ରସନ୍ନ ହୋଇଗଲେ ଯେ ସେ ତାଙ୍କୁ ସବୁଦିନ ପାଇଁ ଅମରତ୍ୱର ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ। ବର୍ତ୍ତମାନ ଆମେ ଆଲୋଚନାର ପଞ୍ଚମ ତଥା ଶେଷ ଭାଗରେ ପହଞ୍ଚିଛେ। ଏହା ହେଉଛି ଏହାର ସାଂସ୍କୃତିକ ଐତିହ୍ୟ ଓ ଆମ ସମାଜ ଉପରେ ପଡ଼ିଥିବା ଚିରସ୍ଥାୟୀ ପ୍ରଭାବ। ଏହି ବିନ୍ଦୁଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଏହା ସ୍ପଷ୍ଟ କରୁଛି ଯେ କାହିଁକି ସାବିତ୍ରୀଙ୍କୁ ଆଜି ବି ଭାରତୀୟ ନାରୀତ୍ୱର ସର୍ବୋଚ୍ଚ ଗୌରବ ବୋଲି ମାନି ନିଆଯାଏ। ସେ କୌଣସି ଅସ୍ତ୍ର ଧରି ନଥିଲେ, ବରଂ ନିଜର ଅସୀମ ସାହସ ଏବଂ ତୀକ୍ଷ୍ଣ ବୁଦ୍ଧିମତ୍ତାକୁ ନିଜର ପ୍ରଧାନ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। ଦେଖିଲେ ତ, ତାଙ୍କର ଗୋଟିଏ ବର ଦ୍ୱାରା କେମିତି ଉଭୟ ନିଜ ପିତା ଏବଂ ଶ୍ୱଶୁରଙ୍କ ପରିବାର ଉଦ୍ଧାର ପାଇଗଲେ। ଏହା ଆମକୁ ଶିଖାଏ ଯେ ଧାର୍ମିକତା ଏବଂ କ୍ରମାଗତ ପ୍ରୟାସ ଆଗରେ କୌଣସି ବି ଜିନିଷ ଅସମ୍ଭବ ନୁହେଁ। ଏହି କାହାଣୀଟି ଆଜି ବି କେବଳ ପୁସ୍ତକର ପୃଷ୍ଠାରେ ସୀମିତ ହୋଇ ରହିଯାଇନାହିଁ, ଏହା ଅସମ୍ଭବ ବାଧାବିଘ୍ନକୁ ପାର କରିବାର ଏକ ଜୀବନ୍ତ ଉଦାହରଣ ପାଲଟିଛି। ଆଜି ମଧ୍ୟ ଆମ ସମାଜରେ ଲୋକ ସାବିତ୍ରୀ ଏବଂ ସତ୍ୟବାନଙ୍କୁ ଏକ ଆଦର୍ଶ ଦମ୍ପତି ଭାବରେ ମାନନ୍ତି ଆଉ ଏକ ଦୀର୍ଘ ତଥା ସୁଖମୟ ବୈବାହିକ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ତେବେ ଶେଷରେ ଆମ ମନରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଏତେ ଗଭୀର ଭକ୍ତି ସହିତ ଅତୁଳନୀୟ ବୁଦ୍ଧିମତାର ମିଳନ ହୁଏ, ସେତେବେଳେ ପ୍ରକୃତ କ୍ଷମତା କେଉଁଠାରେ ନିହିତ ଥାଏ? ମୃତ୍ୟୁକୁ ପ୍ରକୃତରେ କିଏ ପରାଜିତ କଲା? ସାବିତ୍ରୀଙ୍କର ଅମାପ ପ୍ରେମ ନା ତାଙ୍କର ସେହି ଚତୁର ବୁଦ୍ଧିମତ୍ତା? ଏହା ନିଶ୍ଚିତ ଭାବେ ଏକ ଗଭୀର ଚିନ୍ତାର ବିଷୟ। ଏହି ଚିନ୍ତା ଉଦ୍ରେକକାରୀ ପ୍ରଶ୍ନଟି ସହିତ ଆମେ ଆଜିର ଆଲୋଚନାକୁ ଶେଷ କରୁଛୁ। ଆଶା କରୁଛୁ ଏହା ନିଶ୍ଚୟ କିଛି ନୂଆ